ଚୁଡ଼ଙ୍ଗଡ଼ ରାଜାଙ୍କର ଏଇଟା ରାଣୀ ଗାଧୁଆ ପୋଖରୀ। ଭାଇ ଇଏ ହେଉଛି ହାତୀ ଘୁଅ। ମୁଁ ଆକୁ ନେଇଯିବି ଶୁଖେଇକି ଘଷି କରି ମୋ ମାଇକି ନେଉଥିବି ଜାଳି ବସି ଯାଇ ଦେଖିଲ ପାଚି ଫାଚି ସବୁ ଭୁଷୁଡ଼ି ଗଲେ। ଏଇଟା କ'ଣ ହାତୀ ଘୁଅ? ଦେଖ ହାତୀ ଘୁଅ ଭାଇ ଦେଖ ସ୍ୱତନ୍ତ୍ର ଦେଖାଉଛି। ଏଇଠି ଏଇପଟେ ହାତୀ ସବୁ ଆସୁଛନ୍ତି ଦେଖୁଛ? ସବୁ ଆସୁଛନ୍ତି ଯିବା ଆସିବା। ମୋଡ଼ା ଫଳ ଗଛ ଗଛ ଆକୁ ନଡ଼ିଆ ତେଲରେ ପକେଇକି ଛୋଟ ପିଲାମାନଙ୍କ ଦେହରେ ମାଲିସ କଲେ ସେ ଯେଉଁ ଛୋଟ ପିଲା ବର୍ଷକ ତଳକୁ ଯୋଉ ମୋ ଭଳିଆ ଭାଙ୍ଗ ଏଇ ଯେଉଁ ପଥର 1200 ବର୍ଷର ପଥର ଇଏ। हाय हेलो नमस्कार मु आपणकर मिस्टर बाहुड़ा आउ एक नुआ ब्लॉग को आपण मानक स्वागत करुच्ची। आज ब्लॉग टी एया जे आम बारंग चूड़ंग गड़ जावा सेठी कौन सुना बुड़ी रही आउ कला चाउल बाहर केते सत्य सत्य मु तो केबे जाइनी देखिनी निज गाँ पाखे होगी आसतु जीवा देखा आउ ब्लॉग टी संपूर्ण एंजॉय करने पूर्व जदि चैनल नुआ आसवे चैनल को लाइक कमेंट शेयर करदे सब्सक्राइब भी करदे। आमर दिलाई आउ बापुना आम तीन जन ए बाहरी गलु बारंग ऐतिहासिक चूड़ंगड़ जाऊँ सेपटा देखिए ये जो पहाड़ अच्छी से पहाड़ सेपट को आम जीव यहाँ आम केनाल रोड बारंग जाऊँ। Close till I get up, time is barely on our side. तो आम आसी पहुँची गलु बारंगर थाना पाखापाखि ये डाण पटे जी ना कटक भुवनेश्वर रोड यहाँ मझी रोड यहाँ सेपटू आइले कटक यहाँ जीव भुवनेश्वर यहाँ हूँ आम बारंग थाना यू बारंग थाना ये सीधा डाण आसी कटे ये डाण आसी कटले किसी यही प्रकार दुकान अच्छी Through the highways and on we'll go. ये केते बाट हम हाँ ठीक है थैंक यू थैंक यू। तो आम जाऊँ चूड़ांगड़ आम बहुत जंगल मझे बसी जा कथा भी कही आइसक्रीम आस जा चूड़ांगड़ देखा राजा किंवदंती तीन महारथी गोटाए बैक जो आग लोकटा खाली लसी पीब बोली हांडिया लसी पीब बोली हूँ देख मुझे मास फास पी हांडिया लसी पीब बोली पूरा कहूँ चाखी था नुह बाट कन्फ्यूज हो जाए बाट कन्फ्यूज हो जाए बाट आउन बाट चाउल जो बाहर चूड़ंग से आगे जमीक मौसी की पचारे आम सी कहले आगे कि बाट जा देखा तो भाई आम आसिकी फसी जाइचु पाऊनु ये लोक बाक भी कहीं ना क्या कौन पचारू चूड़ंगड़ बाट कौटा कौन कौटा
କିଛି ପାଉନୁ। ଦେଖିବା ଏଇଠି ଗୋଟେ ଲୋକେସନ୍ ଦେଖାଯାଉଛି ହାତୀ ଗାଧୁଆ ପୋଖରୀ ଭଳିଆ, ତଥାପି ଯାଉଛି ଏକୁଟିଆ। ଆଉ ପଛରେ ଦିଲାଇ ଗଣିକି ଆସୁଛନ୍ତି, ମୁଁ ଆଗେ ଆଗେ ଚାଲିଛି। ଆଉ ଦେଖାଯାଉ ହାତୀ ଗାଧୁଆ ପୋଖରୀ, ବାଘ ଗାଧୁଆ ପୋଖରୀ, ହଁ ସେଇଭଳିଆ ତ ଲାଗୁଛି। ହେଲେ ନାଇଁ ଗହିରଟା, ଗହିର ପୁରା ଗହିର। ଏଇ ଦେଖ ଟୋଟାଲ ଉପରେ ଗହିର, ଖାଲି ବଣ ଜଙ୍ଗଲ। ହଁ ତଥାପି ଲାଗୁଛି ଟିକେ, ଯାଉ ଯାଉ ଆଗକୁ ଯାଉଛି ଗାଡ଼ୁଆ ଗାଡ଼ୁଆ ଦେଖାଯାଉଛି। ତ ଏଠି କିଛି ଏଇ ଟାଇପ୍ର ଜିନିଷ ଅଛି, ପାହାଡ଼ ଟାଇପ୍ର। ଆମେ ଖୋଜି ଖୋଜି ପଳେଇ ଆସିଲୁ, ଦେଖିବା ୟା ସେପଟେ କ'ଣ। ଆମେ ତ ଜାଣିନୁ, କେହି ମିଳୁନାହାନ୍ତି, ନିଜେ ନିଜେ ଏକୁଟିଆ ବୁଲିବ। ଆପଣମାନେ ଦେଖିଥିବେ କେଉଁ ଭଳିଆ ଖରା ହେଉଛି, ଆଉ ବହୁତ କଷ୍ଟରେ ଭିଡ଼ିଓ କରୁଛୁ। ପୁରା ପଥର ପଥର ସବୁ ହେଇଛି ନା କ'ଣ ଏପଟେ ଅଛି? ବାଘ ଭାଲୁ ଅଛନ୍ତି, ହାତୀ ଘଣ୍ଟା। ଆରେ ବାବା ଇଏ କାହିଁ କ'ଣ ଏତେ କଷ୍ଟରେ ଆଇଲୁ? ଆପଣମାନେ ଦେଖନ୍ତୁ ଏତେ କଷ୍ଟ କରିକି କେଉଁ ପଟରୁ ଆଇଲୁ, କେଉଁ ଜାଗା କିନ୍ତୁ ଦେଖିଲା ବେଳକୁ କିଛି ନାହିଁ, ଖାଲି ପଥର ମାଳ ମାଳ। ଇଏ ହେଉଛି ସେ ସେଇ ଯୁଗର ପଥର, ଇଏ ଗୋଟେ କ'ଣ ହେଇଥିଲା ନା ରାଜାଙ୍କ ଅମଳର ପଥର, ପାଚିରି ପାଚିରି ବୋଧେ। କେତେ ପଥର ଆମେ ତ କିଛି ଜାଣିନୁ। ଦେଖିବା ଏମ୍ ଚାଲି ଚାଲି ଯିବା। ଇଏ ଗୋଟେ ମାନେ ଇଏ ଗୋଟେ ଜିନିଷ ଦେଖ, ଯେତେବେଳେ ପଥର ଯେମିତି ରହିଛି ସେତେ ପାଚିରି ସେଇ ଟାଇପ୍ର ରହିଛି। ସୂତା ବାନ୍ଧିଛନ୍ତି, ବାଟ ବନ୍ଦ, ବାଟ ନାହିଁ, କ'ଣ କରିବା? ଫେରିଯିବ ସେଇ ସୂତା। ସେ ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ ସେଇ ଜାଗାକୁ, ସେ ଭାଇ ଆମକୁ ସେପଟ ଜାଗା ଦେଖେଇଲେ, କିନ୍ତୁ ଆମେ ବୁଲିକି ବହୁତ ସିଆଡ଼େ ବୁଲି ବାଲିକି ଆସିଲୁ ଭାରି, କିନ୍ତୁ ପୁଣି ବୁଲି ବୁଲି ସେଇ ଜାଗାକୁ ଆସିଲୁ। ଆଉ ବହୁତ ଥକି ପଡ଼ିଲୁ, ଯେଉଁ ଭଳିଆ ଖରା ହେଉଛି। ଜଣଙ୍କ ଘରେ ଆସି ଆମେ ଏଇଠି ବିଶ୍ରାମ କରୁଛୁ। ସେ ଦିଦି ଜଣେ ବହୁତ ଭଲ, ମୁଁ ସପ ଫପ ଦେଲେ ବସିଛୁ ଏଇଠି 3 ଜଣ ଯାକ। ସେ ବସି ସାରିଲା ପରେ ଉଠିବ, ବସି ସାରିଲା ପରେ ଯିବା ହାତୀ ଗାଧୁଆ ପୋଖରୀ ଦେଖେଇବୁ, ଏଇଠି ପାଖରେ ଅଛି। ତାପରେ ରାଣୀ ଗାଧୁଆ ପୋଖରୀ, ଆଉ ସବୁ କିଛି ଆପଣମାନଙ୍କୁ ଦେଖେଇବୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓରେ ଆଗକୁ ସେମିତି ମାଡ଼ି ଚାଲନ୍ତୁ। ଏଇଠି ଆମର ଲସି ଥୁଆ ହେଇଛି, ଆଉ ଏଇ ଜିନିଷଟା ଦେଖିପାରୁଥିବେ, ତେନ୍ତୁଳି ଖଟାକୁ ଆଉ ବରକୋଳି ଆଖାଣ ଲସି। ପୁରା ଦିଲାଇର ମୋର ଆଜି ପୁରା ରଜ। ଆପଣମାନେ ତ କେବେ ପିଇ ନଥିବେ, ପଡ଼ିଗଲା ଲଙ୍କାଗୁଣ୍ଡ। ଜାଣିନଥିବି ଆଉ ପିଇ ଦେଇକି ଯାକ ପିଇ। ହଁ ଠିକ୍ ଅଛି, ନା ନା ଆଜି ଫାଷ୍ଟ ଆସିବି, ବହୁତ ଟେଷ୍ଟ ଲାଗୁଛି। ତ ହାଇ ଗାଇସ୍, ଆମର ଏବେ ସରିଗଲା ଲସି ପିଇବା। ଆମେ ଯିବା ହାତୀ ଗାଧୁଆ ତୁଠ ଆଉ ରାଣୀ ଗାଧୁଆ ତୁଠ ସବୁ ଦେଖିବା। ହଉ, ଜୀବନଟା ଗୋବର ଖାତ ହେଇଗଲା ସାଙ୍ଗ। ମୁଁ କହୁଛି ଦିଲାଇ ତା ଟିକେ ପିଡ଼ିଆ ପକାଅ, ପିଡ଼ିଆ ପକେଇଲୁନି। ପିଡ଼ିଆ ପକେଇଥାନ୍ତି, ତା ଦେହରେ ସାର ଅଧିକ ରହିଯାଇଛି, ସେଇପାଇଁ ଖତ ହେଇଗଲା। ସେଇପାଇଁ ଖତ ହେଇଗଲା। ଖତ ହେଲେ କ'ଣ ହେବ? ଦେଖ ପିଲାଟା ପ୍ରେମରେ ଧୋକା ଖାଇ କ'ଣ ହେଉଛି, କି ଅବସ୍ଥା। ଆଉ ପ୍ରବଳ ଧର୍ମ ସଙ୍କଟରେ ତାକୁ ପକାଉନାହାନ୍ତି, ଖାଲି ତାକୁ ଧର୍ମ ସଙ୍କଟ। ଆଖିଟା ଦେଖିଲ। ତ ଭାଇ ଆମେ ଏବେ ବାହାରୁଛୁ, ଆଉ ସେପଟେ ହାତୀ ଗାଧୁଆ ତୁଠ ଦେଖିବୁ, ରାଣୀ ଗାଧୁଆ ତୁଠ ଦେଖିବୁ। ଆଉ ଯଦି କେବେ ଆସନ୍ତି, ଆମର ଦିଦିଙ୍କର ଏଇଠି ହାଣ୍ଡିଆ ଲସି ଦୋକାନ, ଯାହା ବି ହେଲେ ପିଇବେ, ବହୁତ ବଢ଼ିଆ ଲାଗୁଛି। ହେଲା, ଆସନ୍ତୁ ଦେଖିବା। ଟାଟା। ତ ଏଇଟା ଆମେ ଏବେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଏଇଟା ହାତୀ ଗାଧୁଆ ତୁଠ ସେତେବେଳେ ଅମଳର। ଭାଇ ଏଇଟା ହାତୀ ଗାଧୁଆ ତୁଠଟି? ଭାଇ ଆମର କହିଲେ ହାତୀ ଗାଧୁଆ ତୁଠ ଏଇଟା ପୋଖରୀ। ପୋଖରୀ ଏଇଠି ସେତେବେଳେ ରଜାଙ୍କ ହାତୀ ଏଠି ଗାଧୁଆ ହୁଏ। ପୋତିପାତି ହେଇଗଲାଣି, 1200 ବର୍ଷ ହେଲାଣି ନା, ଆଉ କ'ଣ ଥିବ ନା କ'ଣ ସେଇଭଳିଆ ପୋଖରୀ, କାଦୁଅ ପଙ୍କ। ଏଇଠି ଆମ 2 ଜଣ ଦିଲାଇ ଆଉ ବାପୁ ଯାଉଛନ୍ତି। ଦିଲାଇ ଆଦେହରେ ମାଛ ଥିବେ। ଆଉ ସେପଟେ ରାଣୀଙ୍କ ଗାଧୁଆ ତୁଠ, ଆଉ ଯେଉଁଠି ସୁନା ଇଏ ହେଇଛି, ଆମେ ଯାଉଛୁ ଚାଲି ଚାଲି ଯିବା। ହ୍ୟାଲୋ ଗାଇସ୍, ଆଉ ଆସନ୍ତୁ ଦେଖିବା ରାଣୀ ଗାଧୁଆ ତୁଠ। ଏଇଟା ତ ହାତୀ ଗାଧୁଆ ତୁଠ ଦେଖିଲେ।
ଭାଇମାନେ ତ ଆଗେ ଆଗେ ଯାଉଛନ୍ତି ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ଭାଇ। ଆରେ ସିଆଡ଼େ ଝଞ୍ଝାଣ କ'ଣ ହେଉଛି ଭାଇ? ଏଇଠୁ ଆରମ୍ଭ ହୋଇଗଲା ରାଜାଙ୍କର ପାଚିରି ଏଗୁଡ଼ା ଯେଉଁଟାକି ଭୁଷୁଡ଼ି ଭାସୁଡ଼ି ପଡ଼ିଲାଣି। ହଁ ଏଗୁଡ଼ା ପାଚିରି ବା, ଏଇଟା ପାଚିରି ଟୋଟାଲି। ରାଜାଙ୍କର ପାଚିରି ଏଇଟା ଥିଲା, ମୁଁ କହୁନି ଥିଲା ଏଇ ଭିତରଟା। ଏଇଟାର ତ ରାଣୀ ଗାଧୁଆ ତୁଠ ଆଉ ନା ପୋଖରୀ। ଦେଖନ୍ତୁ ଏଇଠି ରାଣୀ ଗାଧନ୍ତି। ଏଇଟା କ'ଣ ବେଙ୍ଗ ଫୁଲା ନା ମାଛ? ଚୁଡ଼ଗଡ଼ ରାଜାଙ୍କର ଏଇଟା ରାଣୀ ଗାଧୁଆ ପୋଖରୀ। କି ମାଛ ଏଗୁଡ଼ା? 1200 ବର୍ଷ ତଳେ କାଲାପିଆ ଗାଧଉଥିଲେ। କାଲାପିଆ ଗୁଡ଼ା ପୋଖରୀ ପୋତିପାତି ହେଇ ପାଚିରି ଫାଚିରି ଦେଖନ୍ତୁ କେତେ ମାଛ। ଐତିହାସିକ ଜାଗା ସେଇଟା କୁହ ବୋଧେ କେଉଁଟା? ନାଇଁ କୁହନୁ, ଏଇଟା ପୋଖରୀଟା ସେ ସେମିତି ଭୁଷୁଡ଼ି ଭାସୁଡ଼ି ଯାଇଛି ବୋଲି। ଐତିହାସିକ ଜାଗା ଦେଖନ୍ତୁ। ଆଉ ଆମେ ଯାଉଛୁ ତମେ ଖାଲି ଭିଡ଼ିଓ କର, ଦେଖିବି ନା। ଏଗୁଡ଼ା ସବୁ ଆମ ଓଡ଼ିଶାରେ ଅଛି। ଦେଖନ୍ତୁ ସବୁ ଏଗୁଡ଼ା କେହି ଜାଣିପାରୁନାହାନ୍ତି ଜିନିଷ ଗୁଡ଼ା। ପୁରାତନ ଇଏ ନ 1200 ବର୍ଷ ତଳର। ବାବୁ ଆଜି ପଶିଲୁ କେତେ ପାଣି। ଚକାଚକ ଦନା ସବୁ ରେକର୍ଡିଂ ହେଉଛି। କଲୁ ପଥର ଦେଖିଲ 1500 ଖ୍ରୀଷ୍ଟ 1500 ବର୍ଷ ହେଲାଣି ନା ରେ। ଯାଇ ଦେଖିଲ ପାଚିରି ଫାଚିରି ସବୁ ଭୁଷୁଡ଼ି ଗଲାଣି। ଏଇଟା କ'ଣ ହାତୀ ଘୁଅ? ଦେଖ ହାତୀ ଘୁଅ ଭାଇ ଦେଖ ସ୍ୱତନ୍ତ୍ର ଦେଖାଉଛି। ଏଇଠି ଏଇପଟେ ହାତୀ ସବୁ ଆସୁଛନ୍ତି ଦେଖୁଛ? ସବୁ ଆସୁଛନ୍ତି ଯିବା ଆସିବା ହେଉଛନ୍ତି। ଟୋଟାଲ ଦେଖ ଏଇଟା ଜଙ୍ଗଲ ପାଲଟି ଯାଇଛି। ଟୋଟାଲ ଜଙ୍ଗଲ କିଛି କୁଆଡ଼େ ନାହିଁ। ତମକୁ ଟୋଟାଲ ଲାଇଭ୍ ପ୍ରୁଫ୍ ଦେଖାଉଛି ଏଇଟା ହାତୀ ଘୁଅ। କିଏ ଜାଣିଥିବେ ନା ଜାଣିଥିବେ ଦେଖ ହାତୀ ଘୁଅ। ପୁରାତନ କାଳରୁ ଏ ଐତିହାସିକ ଜାଗା। ଦେଖ ପାଚିରି ସବୁ ହେଇଥିଲା 1200-1300 ବର୍ଷ ତଳେ ଏଗୁଡ଼ା ହେଇଥିଲା। ମାନେ ଭୁଷୁଡ଼ିକିରି ମାଟିରେ ମିଶିଗଲାଣି ଏଗୁଡ଼ା। କ'ଣ କରିବା ଏଗୁଡ଼ା? ଦେଖ ଆମେ ଏଇ ଜିନିଷ ଗୁଡ଼ା ଆମ ଓଡ଼ିଶା ଭିତରେ ଥାଇ ଆମ ପାଖ ଆଖରେ ଆମେ ଏଗୁଡ଼ା ଜାଣିପାରୁନୁ। ଚୁଡ଼ଗଡ଼ର ରାଜା ଏ ଜାଗାରେ ରହି ବାସ କରୁଥିଲେ। ସେ ସମୟର ପୁରାତନ ଐତିହାସିକ ଜାଗା ଇଏ, କିନ୍ତୁ ଆମେ ଜାଣିପାରୁନୁ। ହାତୀ ଘୁଅ ଏମିତିଆ ନା ଆଗକୁ ଆସ ଦେଖିବ ଭାଇ। ଇଏ ହେଉଛି ହାତୀ ଘୁଅ। ମୁଁ ଆକୁ ନେଇଯିବି ଶୁଖେଇକି ଘଷି କରି ମୋ ମାଇକି ନେଉଥିବି ଜାଳିବ ସିଏ। ଚାଲ ଏଇ ପଡ଼ିଯିବା। କେଉଁ ଭଳିଆ ଜଙ୍ଗଲ। ଏଇ ପଥର ଗୁଡ଼ା ଦେଖୁଛ? ମାନେ ଖଣ୍ଡିକିଆ ପଥର। ସେତେବେଳେ ରାଜାମାନେ ସବୁ ଏଗୁଡ଼ା କଟାକଟି କରିକି, ରାଜା ତ କାଟୁ ନଥିଲେ, ରାଜାଙ୍କ ପ୍ରଜା ମାନେ ଆମେମାନେ ସେତେବେଳେ ରାଜାଙ୍କ ପାଖରେ ଖଟୁଥିଲେ। ମରି ମାରିକି ଏବେ ଆସିଛୁ ପୁଣି ଦେଖିବା ପାଇଁ। ଅଛି ଚାଲ ସେଇ ଜଙ୍ଗଲ ଭିତରେ ଯିବା। ହେଇ ହାତୀ ଘୁଅ ଦେଖ, ଏଇଠି ଦେଖ ହାତୀ ଘୁଅ ଛତୁ ଫୁଟିଲାଣି। ହେଇ ଦେଖ ହାତୀ ଘୁଅ ଦେଖ, ପୁରା ସବୁ ଧସି ଦେଇଛନ୍ତି ବୁଝୁ। ଇଆଡ଼େ ହାତୀ ବୁଲୁଛନ୍ତି ବା। ଏଇଗୁଡ଼ା କ'ଣ? ଏଇ ଯେଉଁ ଜିନିଷଟା ମୁଁ ଧରିଛି, ଏଇ ଯେଉଁ ଜିନିଷଟା ଧରିଛି କ'ଣ ହାତୀ ଘୁଅ ନା ନାହିଁ? ମୁଁ ଏଇଟା ନେଇକି ଯିବି। ତ ସାଙ୍ଗମାନେ ଦେଖିପାରୁଥିବେ ଏଇ ଯେଉଁ ହାତରେ ଧରିଛି ଛତୁ ଫୁଟି ଯାଇଛି। ଛତୁ ଏଇଟା ହେଉଛି ହାତୀ ଘୁଅ। ମାନେ ସେ କ'ଣ ଘାସ ପତର କ'ଣ ଖାଇକି ହଗି ପକେଇଛି ଯେ ତା ଆମର ଫୋପାଡ଼ି ଦେବି। ନେଇଥାନ୍ତି ଜାଳ କରିବାକୁ, ଏଇ ଏତେ ଜାଳ। ହଉ ଛାଡ଼, ଡଙ୍ଗା ପବନ ହେଉଛି।
ଦେଖ କିଭଳିଆ ପଥର ଏଇଟା ସବୁ ତିଆରି ହେଉଛି ନା। ଏଗୁଡ଼ା ସବୁ ତିଆରି ହୁଏ ଏଠି ସବୁ ମାଟିରେ ମିଶିଗଲାଣି ବହୁତ ଆହୁରି ଭିତରେ ଆହୁରି ବହୁତ ଜିନିଷ ଥିବ ବେ ଆସ ଯିବା ଦେଖ ମୁଁ ଗଳି ଗଳି ଯାଉଛି ଦେଖ ଭାଇ ଭାଇ ଦେଖ କେଉଁ ଭଳିଆ ଜଙ୍ଗଲରେ ମୁଁ ଗଳି ଗାଳି ଯାଉଛି ଦେଖିବା ପାଇଁ ରାଜାଙ୍କର ସବୁ ଦୃଶ୍ୟ ଆସନ୍ତୁ ରାଜା ଆମର କେଉଁ ଭଳିଆ ଜଙ୍ଗଲରେ ରହୁଥିଲେ ସେତେବେଳେ ସଫା ଥିଲା ଅଇକା ଜଙ୍ଗଲ ହେଇଯାଇଛି ଦିଲାଇ ଏ ବଢ଼ିଆ ଜିନିଷଟା ଦେଖିବା ଆସ ଆସ ଜଙ୍ଗଲ ଜବର ହାତୀ ରିକ୍ସ ଅଛି ଏଠି କିଛି ନାହିଁ ଇଆଡ଼େ ତ ଭାଇ କିଭଳିଆ ଜଙ୍ଗଲ ଦେଖିପାରୁଥିବେ ଆମେ ଆ ଭିତରେ ଆସିକି ମାନେ ହାତୀ ଗୋବର ଇଏ ସିଏ ବହେ ଯାତ୍ରା ସେ ଜଙ୍ଗଲ ଭିତରେ ଆଉ ପଶିଗଲାନି ଏଇଠୁ ଆମେ ଫେରି ଯାଉଛୁ ଆସନ୍ତୁ ଯିବା ଦେଖିବା ରାଣୀ ପୋଖରୀ ତ ବାଟରେ ଆମେ ଦେଖିକି ଆଇଥିଲେ ଆଉ ଆସନ୍ତୁ ଏଠି ଆମର ଅଛନ୍ତି ଜିଲାଇ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି ବହୁତ ଇଣ୍ଟରେଷ୍ଟିଂ ଜିନିଷ ସମସ୍ତେ ବି ଦେଖାଉଛନ୍ତି ଏଠି ଦେଖନ୍ତୁ କେଉଁ ଅମଳରୁ ଏଇ ଯେଉଁ ପଥରଟା ଦେଖ କେଉଁ ଭଳିଆ ଭାଙ୍ଗ ଏଇ ଯେଉଁ ପଥର ଡିଜାଇନ ପଡ଼ିଛି ଆଉ କେତେ 1200 ବର୍ଷର ପଥର ଇଏ କେତେ ପଥର ପଡ଼ି ପାଡ଼ି କେତେ ଇଏ ସବୁ ହେଉଛି ସବୁ ଏ ପଥରଟି ଦେଖ ପଡ଼ିଛି ବୁଝିପାରିଲ ଏଠି ପଥର ଖଣ୍ଡେ ସେଠି ମାନେ ବେସାଇଜି ଏଇଟା ହେଉଛି ରାଣୀ ପୋଖରୀ ସାଇଡ଼ରେ ଏଇ ଯେଉଁ ପଥରଟା ଦେଖନ୍ତୁ କେଉଁ ଭଳିଆ ପଥର ସେ ସେଇ ତ ମୁଁ ବୁଝିପାରୁନି ରଜାଙ୍କ ଘର ରହିଥିଲା ସେପଟେ କିନ୍ତୁ ରାଣୀ ଏତେ ବାଟ ଆସୁଥିଲେ ଗାଧେଇ ଏଇ ଜାଗାରେ ଗୋଟେ ବାଟ ଅଛି ଏଠି ଗୋଟେ ପାଚିରି ଅଛି ଏଇଟା ଗୋଟେ ଘର ଥିଲା ଇଏ ଗୋଟେ ପଥର ଦେଖ କୋଳିଆ ପଥର ଦେଖ ଆଉ ଏଗୁଡ଼ା ତ ଏବେ ତଡ଼ାତଡ଼ି ହେଇଥିବ ବୋଧେ ମୋତେ କାହିଁ ଲାଗୁଛି ଆଉ ସିଏ ଟୋଟାଲ ରାଜାଙ୍କ ପାଚିରି ଟୋଟାଲ ସେଗୁଡ଼ା ହଉ ଆସ କିଛି ଆଜି ଏଇ ଜଙ୍ଗଲ ଭିତରେ ଆମର ଦିନ ବିତିଗଲାଣି ଭାଇ ଯାହା ତମକୁ ଦେଖାଉଛୁ ରିଏଲ ଦେଖାଉଛୁ କିଛି ଫେକ୍ ନାହିଁ କିଛି ଇଏ ନାହିଁ ଯାହା କରିବେ ଆପଣମାନେ କରିବେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବୁ କଳା ଚାଉଳଟା ଦେଖିବା ସେପଟେ ଯିବା କିଛି ପିଲାଙ୍କୁ ଦେଖିବା ଧରିକି କଳା ଚାଉଳଟା ଦେଖେଇବା ଆପଣମାନଙ୍କୁ ଆସନ୍ତୁ